ହ୍ୟାଲୋ ଅଲ୍। ଆଜି ଆମେ ପଢ଼ିବା ଆୟତଚିତ୍ରର ପରିସୀମା। ପଢ଼ିବା ପୂର୍ବରୁ ଆଲୋଚନା କରିବା ଚତୁର୍ଭୁଜ କ'ଣ। ଚତୁର୍ଭୁଜ ଆଗ ଜାଣିଲା ପରେ ତାପରେ ଚତୁର୍ଭୁଜର ଗୋଟେ ଅଂଶ ଆୟତଚିତ୍ର ତା ବିଷୟରେ ଆମେ ପଢ଼ିବା। ଫାଷ୍ଟ ଜାଣିନେବା ଚତୁର୍ଭୁଜ କ'ଣ। ଚତୁର୍ଭୁଜ କ'ଣ ନା ଚତୁର୍ଭୁଜ ହେଉଛି ଚାରିଟା ବାହୁ ବା ଚାରିଟା ବାଡ଼ିରେ ଆବଦ୍ଧ ଚିତ୍ରକୁ ଆମେ କ'ଣ କହୁଛେ ନା ଚତୁର୍ଭୁଜ କହୁଛେ। ଚାରିଟା ବାଡ଼ି କ'ଣ ନା ଦେଖ ଏମିତିଆ ଗୋଟେ ବାଡ଼ି, ଏମିତିଆ ବାଡ଼ି ଯଦି ଆବଦ୍ଧ ହେଇଯାଇଥିବ, ଚାରିଟା ଏମିତିକା ବାଡ଼ି ଯଦି ଆବଦ୍ଧ ହେଇଯିବ, ଦେଖ ଏଇଟା ହେଉଛି ଦ୍ୱିତୀୟ ନମ୍ବର ବାଡ଼ି, ଏଇଟା ହେଉଛି ତୃତୀୟ ବାଡ଼ି, ଏଇଟା ହେଉଛି ଚତୁର୍ଥ ବାଡ଼ି। ଚାରିଟା ବାଡ଼ିରେ ଏବେ କ'ଣ ହେଲା ନା ଆବଦ୍ଧ ହେଇଗଲା, ଅମୁଆ ମନ୍ଦିର ହେଇଗଲା। ଘରେ ଆମେ ମଶାରୀ ଟାଣିକି ଶୋଉଛେ, ମଶାରୀ ଟାଣିକି ଶୋଇଲା ମାନେ ସେ କ'ଣ ହେଉଛି ନା ଏମିତିଆ ହେଇଯାଉଛି, ଯାହାଦ୍ୱାରା କ'ଣ ହେଉଛି ନା ମଶା ଆଉ ବିଲକୁଲ ଆମର ଏଇପଟେ ଦେଇକି ପଶି ପାରିବ ନାହିଁ। ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ଆବଦ୍ଧ ଚିତ୍ର ବୋଲି କହୁଛେ। ଚାରିଟା ବାହୁରେ ଇଏ କ'ଣ ହେଲା ନା ଆବଦ୍ଧ ହେଲା। କିନ୍ତୁ ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି, ଚାରିଟା ବାହୁରେ ତିଆରି କିନ୍ତୁ ତାକୁ ଆବଦ୍ଧ ଚିତ୍ର କହିପାରିବା ନାହିଁ। ଦେଖିଲ, ଇଏ ହେଉଛି 1 2 3, ଏଇଟା ଗୋଟେ ହେଉଛି 4ଟା। ଚାରିଟା ବାହୁ ଅଛି, ଚାରିଟା ବାଡ଼ି ଅଛି, କିନ୍ତୁ ଏଥିର ଗୋଟେ ମାଇନସ୍ ପଏଣ୍ଟ କ'ଣ ନା ଏଇଟା ଚତୁର୍ଭୁଜ ଆମେ କ'ଣ ପାଇଁ କହିପାରିବାନି ନା ଏଇପଟେ କ'ଣ ହେଉଛି ନା ମଶା ପଶିଯିବ। ତମେ ଯଦି ଏମିତି ମଶାରୀ ଟାଣିକି ଶୋଇବ, ଏବେ କ'ଣ ହବ ନା ମଶା ପଶିଯିବ, ଯାହାଦ୍ୱାରା କ'ଣ ହବ ନା ଆମକୁ ରୋଗ ହବ। ଏଇଟାକୁ ଆମେ କ'ଣ କହିପାରିବା, ନା ଏଇଟାକୁ ଆମେ ଚତୁର୍ଭୁଜ କହିପାରିବାନି। ଏଇଟାକୁ ଚାରିଟା ବାହୁରେ ଆବଦ୍ଧ ହେଇଛି ବୋଲି ତାକୁ ଆମେ କ'ଣ କହିପାରିବା, ଚତୁର୍ଭୁଜ କହିପାରିବା। ଏଇଟାକୁ ଆମେ ଚତୁର୍ଭୁଜ କହିପାରିବା, କିନ୍ତୁ ଏଇଟାକୁ ଆମେ ଚତୁର୍ଭୁଜ କହିପାରିବା ନାହିଁ। ଦେଖ ଚତୁର୍ଭୁଜ କ'ଣ ନା ଆହୁରି କେମିତିଆ ଚତୁର୍ଭୁଜ ହେଇପାରିବ ନା, ଦେଖ ଏମିତିଆ ଚତୁର୍ଭୁଜ ହେଇପାରିବ। ଚାରିଟା ବାହୁରେ ତମେ ଯେମିତିଆ ଚିତ୍ର କରିପାରିଲ। ଦେଖ ଆହୁରି କେତେଟା ଏକ୍ସାମ୍ପଲ, ଏମିତି ମଧ୍ୟ ଚତୁର୍ଭୁଜ ହେଇପାରିବ। ଚାରିଟା ବାହୁ ତ ଏମିତି ଗୋଟେ ଚିତ୍ର ହେଇପାରିବ, ଚାରିଟା ବାହୁ ଏମିତି ଚିତ୍ର ହେଇପାରିବ, ଆକୁ ମଧ୍ୟ ଚତୁର୍ଭୁଜ କୁହାହବ। ଏଇ ଚାରିଟା ବାହୁରେ ଇଏ ବି ତିଆରି ହେଇଛି, ଆକୁ ମଧ୍ୟ ଚତୁର୍ଭୁଜ କୁହାହବ। ଯଦି ମୁଁ କହିବି ମୁଁ ଏମିତି କରିବି, ଏମିତି କରିବି ଚାରିଟା ବାହୁ, ଏଇଟାକୁ ମଧ୍ୟ ଗୋଟେ ଚତୁର୍ଭୁଜ କୁହାହବ। ଯଦି ମୁଁ ତାକୁ କହିବି ଏମିତି କରିବା ପାଇଁ, ଆକୁ ମଧ୍ୟ କ'ଣ କରାହବ ନା ଚତୁର୍ଭୁଜ ବୋଲି କୁହାହବ, ମଧ୍ୟ ଗୋଟେ ଚତୁର୍ଭୁଜ କୁହାହବ। ଅବଶ୍ୟ ଏଇଟା ଆବଦ୍ଧ ହେଲାନି, ଆକୁ ଚତୁର୍ଭୁଜ କୁହାଯିବ। ଚାରିଟା ବାହୁରେ ତିଆରି ହେଲା ମାନେ ତାକୁ ଚତୁର୍ଭୁଜ ହିଁ କୁହାହବ। ହଉ, ଏବେ କ'ଣ କରିବା ନା ଗୋଟେ ସ୍ପେଶାଲ ଚତୁର୍ଭୁଜ ବିଷୟରେ ପଢ଼ିବା, ଯୋଉଟାକୁ ଆମେ ଆୟତଚିତ୍ର ବୋଲି କହୁଛେ। ସ୍ପେଶାଲ ଚତୁର୍ଭୁଜ କ'ଣ, ଯୋଉ ଚତୁର୍ଭୁଜର ଯେକୌଣସି ଚାରିଟା ବାହୁରେ ଆବଦ୍ଧ ଚିତ୍ର ବା ଚତୁର୍ଭୁଜର ତାର କ'ଣ ହେଇଥିବ ନା ବିପରୀତ ବାହୁ ଦିଟା ସମାନ ହେଇଥିବ। ଦେଖ ମୁଁ କଲର କରିଦେଇଛି, ଏଇଟା ହେଉଛି ନାଲି ବାହୁ, ଏଇଟା ବି ହେଉଛି ନାଲି ବାହୁ। ତା ଅର୍ଥ ଏ ବାହୁର ଇଏ ହେଉଛି କ'ଣ ନା ବିପରୀତ, ସାମ୍ନାସାମ୍ନି ବା ବିପରୀତ। ସେଥିପାଇଁ ଆମେ ଆକୁ କ'ଣ କହିପାରିବା ନା ଏଇ ବାହୁଟା ଆର ବିପରୀତ ବାହୁ, ନହେଲେ ଏଇ ବାହୁକୁ ଆମେ କ'ଣ କହିପାରିବା ନା ଆର ବିପରୀତ ବାହୁ ବୋଲି କହିପାରିବା। ବିପରୀତ ବାହୁ ତା ଅର୍ଥ ଏ ବାହୁ ଆଉ ଏ ବାହୁ ଦିଟା କ'ଣ ହେଇଥିବ ନା ସମାନ ହେଇଥିବ। ଆଉ କ'ଣ ସମାନ ହେଇଥିବ ନା ସେମିତି ତାର ଆହୁରି ଗୋଟେ ବିପରୀତ ଯୋଉଟା ଇଏ ଗୋଟେ ଏ ବାହୁ ଆଉ ଏ ବାହୁ, ଏଇଟା ହେଉଛି ଗ୍ରୀନ୍ କଲର ଦିଟା ମୁଁ ବାହୁ କରିଛି। ଏଇଟା ଯଦି ବିପରୀତ ବାହୁ ଦିଟା ଏ ବାହୁ ଆଉ ଏ ବାହୁ ଯଦି ସମାନ ହେଲା, ତାକୁ ଆମେ କ'ଣ କହିବା ନା ଚତୁର୍ଭୁଜ ହିଁ କହିବା। କିନ୍ତୁ ଚତୁର୍ଭୁଜର ଗୋଟେ ସ୍ପେଶାଲ ଚତୁର୍ଭୁଜ, ଯାହାର ଏ ବାହୁକୁ ଏ ବାହୁ ସମାନ ହେଲା, ବିପରୀତ ବାହୁ ଗ୍ରୀନକୁ ଗ୍ରୀନ ସମାନ ହେଲା, ଆକୁ ମଧ୍ୟ କହିଲେ ଆମେ କ'ଣ କହିବା ନା ବିପରୀତ ବାହୁ ସମାନ ହେଲେ କହିବା। ଆଉ କ'ଣ ହେଇଥିବ ଦେଖ, ମୁଁ ଏକ୍ସାମ୍ପଲ ଦେଖାଉଛି। ଏଇ ନାଲି ବାହୁଟା ହେଉଛି କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ଏ ନାଲି ବାହୁ ମଧ୍ୟ କେତେ ହବ ନା 12 ସେଣ୍ଟିମିଟର ହେଲା। ଅର୍ଥାତ୍ ଏ ଦିଟା ବାହୁ ସମାନ ହେଲା, ବିପରୀତ ବାହୁ ଦିଟା ସମାନ ହେଲା। ତାପରେ ସେମିତି ଏପଟ ବାହୁ
ଇଏ ମଧ୍ୟ କେତେ ହେଉଛି 7 ସେଣ୍ଟିମିଟର, ଏପଟ ବାହୁ ମଧ୍ୟ ଇଏ କେତେ ହେଉଛି ନା 7 ସେଣ୍ଟିମିଟର ହେଉଛି। ଅର୍ଥ ଦୁଇଟା ଯାକ କ'ଣ ହେଉଛି ନା ସମାନ ହେଉଛି। ବିପରୀତ ବାହୁ ଯୋଡ଼ା ସମାନ ହେଉଛି। ଏ ବାହୁକୁ ଏ ବାହୁ ସମାନ, ଏ ବାହୁକୁ ଏ ବାହୁ ସମାନ। ଆଉ କ'ଣ ହେଇପାରିବ ନା ଆଉ ଗୋଟେ ହେଇଥିବ ଯେକୌଣସି କୋଣ କ'ଣ ହେଇଥିବ ନା ଗୋଟେ 90 ଡିଗ୍ରୀ ହେଇଥିବ। ଏଇଟାକୁ ଆମେ କ'ଣ କହିପାରିବା ନା ଆୟତ ଚିତ୍ର ବୋଲି କହିପାରିବା। ଯେଉଁ ଚତୁର୍ଭୁଜର ଯେକୌଣସି ଚତୁର୍ଭୁଜର ଯଦି ବିପରୀତ ବାହୁ 12 ସେଣ୍ଟିମିଟରକୁ 12 ସେଣ୍ଟିମିଟର ନୁହଁ, ବିପରୀତ ବାହୁ ସମାନ ହେଇଯିବ, ଆଉ ଏପଟ ବିପରୀତ ବାହୁ ଏ ବିପରୀତ ବାହୁ ମଧ୍ୟ ସମାନ ହେଇଯିବ, ଅର୍ଥାତ୍ ଆମେ ତାକୁ କ'ଣ କହିବା ନା ଆୟତ। ଆଉ ଗୋଟେ କୋଣ 90 ଡିଗ୍ରୀ ହେଇଥିଲେ ତାକୁ ଆମେ କ'ଣ କହିବା ନା ଆୟତ ଚିତ୍ର ବୋଲି କହିବା। ଏଇଟା ଆୟତ ଚିତ୍ର ଆମେ ଜାଣିଲେ। ଏବେ ଆର ପରିସୀମା ବାହାର କରିବା। ପରିସୀମା କେମିତି ବାହାର କରିବା ନା ଦେଖ, ଇଏ ହେଉଛି ମୁଁ, ନା କ'ଣ ନା ଇଏ କହୁଛି ମୁଁ ଆକାଶ, ମୋ ନାଁ ହେଉଛି ଆକାଶ। ଇଏ କ'ଣ କରୁଛି ନା ଘରୁ ବାହାରିଲା, ଘରେ ଅଛି ଏଇଠି ଏ କୋଣରେ, ଏ କୋଣ ହେଉଛି ତାର ଏଇ ବିନ୍ଦୁଟା ହେଉଛି ତାର ଘର। ସେ କ'ଣ କଲା ନା ଏଇଠୁ ବାହାରିଲା, କୁଆଡ଼େ ଗଲା ନା ପ୍ରଥମେ ଏଇ ବାହୁ ଦେଇକି ଏଇ ବାଡ଼ି ରାସ୍ତା ଦେଇକି କୋଉଠି ଗଲା ନା ବ୍ୟାଙ୍କରେ ଯାଇକି ପହଞ୍ଚିଲା। ବ୍ୟାଙ୍କରେ କ'ଣ କଲା ନା ପଇସା ଉଠେଇଲା, ବ୍ୟାଙ୍କରୁ ପଇସା ଆଣିଲା ପରେ ପୁଣି କ'ଣ କଲା ନା ସେ ପଇସାକୁ ଧରିକି କ'ଣ କଲା ନା ବହି କିଣିବାକୁ ଗଲା। ଏ ରାସ୍ତା ଦେଇକି ଆସିଲା, ଏ ଆୟତ ଚିତ୍ରରେ ଏ ବାହୁ ଦେଇକି ବହି କିଣିବାକୁ ଆସିଲା। ପୁଣି ବହି କିଣି ସାରିଲା ପରେ କ'ଣ କଲା ନା ସେ ଆୟତ ଚିତ୍ରର ଏ ବାହୁ ଦେଇକି କ'ଣ ହେଲା ନା ସାଙ୍ଗ ସହିତ ହୋଟେଲରେ ଖାଇବାକୁ ଗଲା। ତାପରେ ପୁଣି କ'ଣ ହେଲା ନା ହୋଟେଲରେ ଖାଇସାରିବା ପରେ ପୁଣି ସେ ଏ ରାସ୍ତା ଦେଇକି କ'ଣ ହେଲା ନା ଘରକୁ ତାର ଫେରି ଆସିଲା। ଅର୍ଥ ସେ କୋଉଠୁ ଷ୍ଟାର୍ଟ ହେଲା, ଏଇ ବିନ୍ଦୁରୁ ଷ୍ଟାର୍ଟ ହେଇକି ସେ କ'ଣ କଲା ନା ଏତିକି ବାଟ ବୁଲି କ'ଣ ହେଲା ନା ସେଇ ଜାଗାରେ ପହଞ୍ଚିଲା। ତ ସେ କେତେ ବାଟ ଯାଇଛି କହିଲେ ଆମେ କ'ଣ କରିବା, କ'ଣ କାଲକୁଲେସନ୍ କରିବା, କୋଉଟାକୁ ନେଇକି ହିସାବ କରିବା ନା ଏ ଆୟତ ଚିତ୍ରର ଚାରିଟାକ ବାହୁକୁ ନେଇକି ହିସାବ କରିବା। ଏଇଠୁ ବାହାରିକି ଏମିତି ହେଇକି କ'ଣ ହେଲା ନା କୋଉଠି ଗଲା, ବ୍ୟାଙ୍କକୁ ଗଲା। ବ୍ୟାଙ୍କରୁ ପୁଣି କ'ଣ ହେଲା ନା ବହି ଦୋକାନକୁ ଗଲା। ବହି ଦୋକାନରୁ କ'ଣ ହେଲା ନା ହୋଟେଲକୁ ଗଲା। ହୋଟେଲରୁ କ'ଣ ହେଲା ନା ପୁଣି ଘରକୁ ଫେରି ଆସିଲା। ହେଲେ ଆମେ ପରିସୀମା ବାହାର କରିବା। ପରିସୀମା ବାହାର କରିବା କହିଲେ କ'ଣ, ତାର ତ କୋଉଟା ହିସାବ କରିବା ଦେଖ। ପ୍ରଥମେ ଆକାଶ କ'ଣ କରିଥିଲା, ଘରୁ ବାହାରିଥିଲା। ଘରୁ ବାହାରିକି କୋଉଠିକି ଗଲା, ଘରୁ ବାହାରିକି କୋଉଠିକି ଗଲା ନା ବ୍ୟାଙ୍କକୁ ଗଲା। ବ୍ୟାଙ୍କକୁ ଗଲା ମାନେ ତାର ତ ଅତିକ୍ରମ କଲା କେତେ ବାଟ ନା ଏଇ ଘରୁ ଏ ବ୍ୟାଙ୍କକୁ କେତେ ଗଲା, 12 ସେଣ୍ଟିମିଟର ଗଲା। 12 ସେଣ୍ଟିମିଟର, ଏଇଟା ହେଉଛି 12 ସେଣ୍ଟିମିଟର। ଅର୍ଥ ସେ କେତେ ବାଟ ଯାଇଥିବ ନା 12 ସେଣ୍ଟିମିଟର ଯାଇଥିବ। ଅର୍ଥ ଆମେ କ'ଣ କରିବା ନା 12 ସେଣ୍ଟିମିଟର ଗୋଟେ ମିଶାଇଦେବା। ପୁଣି ସେ କ'ଣ କରିଥିଲା ନା ବ୍ୟାଙ୍କରୁ କୋଉଠିକି ଯାଇଥିଲା ନା ବ୍ୟାଙ୍କରୁ ଯାଇଥିଲା କୋଉଠିକି ନା ବହି ଦୋକାନ କିଣିବାକୁ। ବ୍ୟାଙ୍କରୁ ବହି ଦୋକାନ ହେଉଛି ଆୟତ ଚିତ୍ରରେ ଏଇ ବାହୁଟା ହେଉଛି କେତେ ନା 7 ସେଣ୍ଟିମିଟର। ତ 7 ସେଣ୍ଟିମିଟର ମିଶାଇଦେବା, 7 ସେଣ୍ଟିମିଟର ବି ଚାଲିକି ଯାଇଛି। ପୁଣି ବହି କିଣି ସାରିଲା ପରେ କୋଉଠିକି ଗଲା, ନା ସେ ଗଲା ହୋଟେଲକୁ ତା ସାଙ୍ଗ ସହିତ ଖାଇବା ପାଇଁ। ସେଇ ବହି କିଣିବାରୁ ଏ ରାସ୍ତାରେ ମଧ୍ୟ ଚାଲି ସେ ଯାଇଛି ହୋଟେଲକୁ। ତାର ଏଠି ମଧ୍ୟ କେତେ ବାଟ ଯାଇଛି, 12 ସେଣ୍ଟିମିଟର ଯାଇଛି। ତାର ଆମେ କ'ଣ କରିବା ଏଠି ନା 12 ସେଣ୍ଟିମିଟର ମଧ୍ୟ ମିଶାଇଦେବା। 12 ସେଣ୍ଟିମିଟର ମିଶାଇଦେଲେ ପୁଣି ସେ ହୋଟେଲରୁ କ'ଣ ହେଇଛି ନା ଘରକୁ ପୁଣି ଫେରିକି ଯାଇଛି। କେତେ ବାଟ ଦେଇକି 7 ସେଣ୍ଟିମିଟର ବାଟ ଦେଇଛି। ଅର୍ଥାତ୍ ଆମେ ଏଠି କ'ଣ କରିବା ନା 7 ସେଣ୍ଟିମିଟର ମିଶାଇଦେବା। ଏବେ ଆମେ ଟୋଟାଲ ମିଶାଇଲେ କେତେ ହେବ, ଅର୍ଥାତ୍ ଆମେ ଯଦି କହିବା ସେ ଏଇ ଘରୁ ବାହାରିକି ବ୍ୟାଙ୍କକୁ ଗଲା, ବ୍ୟାଙ୍କରୁ ବହି ଦୋକାନକୁ ଗଲା, ବହି ଦୋକାନରୁ ହୋଟେଲକୁ ଗଲା, ହୋଟେଲରୁ ପୁଣି ଘରକୁ ଫେରି ଆସିଲା। ତାର ତ ଏତିକି ବାଟ ଯିବା ପାଇଁ ସେ ଏତିକି ବାଟ କେତେ ବାଟ ସେ ଯାଇଛି, ଆମେ କ'ଣ କରିବା ନା ଚାରିଟା ଆଗ ବାହୁକୁ ଆମେ କ'ଣ କରିବା ମିଶାଇଦେବା। ମିଶାଇଦେଲେ କେତେ ଆସିବ ଦେଖ, କେତେ ଆସିଲା ନା 38 ସେଣ୍ଟିମିଟର ଆସିଲା। 12 7 19, 12 7 19, 19 38। ତାର ତ ସେ ଟୋଟାଲ କ'ଣ ହେଇଛି ନା ଏଇ ବର୍ଗ ଚିତ୍ରର ବାହୁ ଉପରେ ଚାଲି ଯାଇକି କ'ଣ ହେଇଛି ନା 38 ସେଣ୍ଟିମିଟର ସେ ଯାଇଛି। ପୁଣି ସେ ଘରେ ଆସିକି ପହଞ୍ଚିଛି। ଏବେ କ'ଣ କରିବା, ଆମେ ସବୁବେଳେ ଏଇ ଘର, ବ୍ୟାଙ୍କ, ବହି, ହୋଟେଲ ଏମିତି କ'ଣ କିଛି ନାଁ ଦେଇପାରିବା କି?
କିଛି ନା ଦେଇପାରିବାନି। ଆମେ କ'ଣ କରିବା, ବହିରେ ପଢ଼ିବା ପାଇଁ, ଆମେ ଜାଣିବା ପାଇଁ କ'ଣ କରିବା ନା ଆକୁ ଗୋଟେ ଅଲଗା ନାଁ ଦେବା। କ'ଣ ନା ଏ ଘରକୁ, ଏ ବ୍ୟାଙ୍କକୁ, ଏ ବହିକି ଆଉ ଏ ହୋଟେଲକୁ ଅଲଗା ନାଁ ଦେବା। କ'ଣ ନା ଏମିତିଆ ନାଁ ଦେବା, A B C ଆଉ D। ଆମେ ଏତେ ଭିତରକୁ କ'ଣ କଲେ ନା A B C D କରିକି ନାଁ ଦେଲେ। ABCD କୁ ଏବେ ଦେଖ ଆଉ ଟିକେ ମୋଡିଫାଏ କରିଦେବା। କ'ଣ ନା ସହଜରେ ବାହାର କରିବା ପାଇଁ। ଏଇଟା ସିନା ଛୋଟ ଆମର କମ୍ପ୍ୟୁଟରରେ ରହିଲା ଭଳିଆ ହେଇଯାଉଛି ବୋଲି ଆମେ କ'ଣ କରୁଛେ, 12 ସେଣ୍ଟିମିଟର 7 ସେଣ୍ଟିମିଟର 12 ସେଣ୍ଟିମିଟର 7 ସେଣ୍ଟିମିଟର ସହଜରେ ହିସାବ କରିଦେଉଛେ। କିନ୍ତୁ ଯଦି ବଡ଼ ହେଇଥାନ୍ତା, ଗୋଟେ ବିଲ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ, ହିସାବ କରିବାରେ ଲେଟ୍ ହେଇଥାନ୍ତା, ମାପଜୋପ କରିବାରେ ବି ଲେଟ୍ ହେଇଥାନ୍ତା। ସେଥିପାଇଁ କ'ଣ କରିବା ନା ଆମେ ଗୋଟେ ସୂତ୍ର ବାହାର କରିଦେବା, ଯେଉଁଟାକି ଚାରିଟା ବାହୁକୁ ନ ମିଶେଇକି ଆମେ ସର୍ଟକଟ୍ରେ କ'ଣ ଗୋଟେ ଫର୍ମୁଲା, ଗୋଟେ ସୂତ୍ର ପକେଇଦେବା, ଯେମିତି ସାଙ୍ଗେ ସାଙ୍ଗେ ଆମକୁ ପରିସୀମା ଆମେ ଜାଣିପାରିବା। ପରିସୀମା କେମିତି ବାହାର କରିବା ନା ଦେଖ, କେମିତି ବାହାର କରିବା ନା ଏଇ 12ଟା ଆମେ କ'ଣ ପାଇଁ ପକେଇଥିଲେ, ଏଇ ଘରଠୁ ମନ୍ଦିର, ଘରଠୁ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲେ। ଆମେ ଏଇଠୁ ଏତିକି କେତେ ବାଟ ଯାଇଥିଲେ, 12 ସେଣ୍ଟିମିଟର ଦେଇକି ଯାଇଥିଲେ। ତାର ତ 12 ସେଣ୍ଟିମିଟର। ଏବେ ତ ଆଉ ଘର ଆଉ ବ୍ୟାଙ୍କ କହିଲେ ଆମେ ତାକୁ କହିପାରିବାନି। ଆମେ ତାକୁ କ'ଣ କହିବା ନା A ଠୁ B ପର୍ଯ୍ୟନ୍ତ ଯାଇଥିଲା, ବା ତାକୁ AB ଯାଇଥିଲା ବୋଲି ଆମେ କହିବା। A B ବାହୁ, ଏଇଟା ହେଉଛି ଆୟତ ଚିତ୍ରର ବାହୁ ବୋଲି କହିବା। A ଠୁ B ଯାଇଛି ମାନେ AB ବାହୁ ଦେଇକି ଯାଇଛି। A B ଉପରେ ବାହୁ, ଏମିତି ଗୋଟେ ଗାରଟେ ଦିଆଯାଇଛି, ଯୋଉଟାକୁ ଆମେ ତାକୁ ବାହୁ ବୋଲି କହୁଛେ। AB ବାହୁ ଦେଇକି ଯାଇଛି। ସେମିତି ପୁଣି ଏଇ 7 ସେଣ୍ଟିମିଟର କୋଉଠି ଯାଇଛି ନା ବ୍ୟାଙ୍କରୁ ସେ ଯାଇଛି କୋଉଠି ନା ବହି ଦୋକାନକୁ। ଏଇପଟେ ଦେଇକି B ଠୁ, ତାର ତ କହିବାକୁ ଗଲେ B ଠୁ C ଦେଇକି ଯାଇଛି। B ଠୁ C ଯାଇଛି କେତେ ସେଣ୍ଟିମିଟର ଯାଇଛି ନା 7 ସେଣ୍ଟିମିଟର ଯାଇଛି। ଅର୍ଥାତ୍ ଆମେ ଏଇ 7 ଜାଗାରେ କ'ଣ ଲେଖିପାରିବା ନା BC ବାହୁ ବୋଲି ଲେଖିପାରିବା। ଆୟତ ଚିତ୍ରର ଇଏ ହେଉଛି BC ବାହୁ। ସେମିତି 12 ସେଣ୍ଟିମିଟର ଆଉ କୋଉଠି ଯାଇଛି ନା C ଠୁ ସେ କ'ଣ ଯାଇଛି ନା D ପର୍ଯ୍ୟନ୍ତ ଯାଇଛି, ହୋଟେଲ ପର୍ଯ୍ୟନ୍ତ ଯାଇଛି। C ଠୁ D ଯାଇଛି ବୋଲି ଆମେ ତାକୁ କ'ଣ କହିଲେ ନା CD ବାହୁ ବୋଲି କହିଲେ। ସେମିତି 7 ସେଣ୍ଟିମିଟର ପୁଣି ଆଉଥରେ କୋଉଠି ଯାଇଛି ନା D ରୁ କୋଉଠି ଯାଇଛି ନା A ପର୍ଯ୍ୟନ୍ତ ଯାଇଛି। D ରୁ A ପର୍ଯ୍ୟନ୍ତ ସେ ଯାଇଛି। ତାହେଲେ ଆମେ ସେଠି କ'ଣ ଲେଖିଦେବା ନା DL ଲେଖିଦେବା। ଏ ଦେଖିଲ AB A ଠୁ B, AB ବାହୁ ଯୋଉଟାକୁ ଆମେ କହୁଛେ, ସେଇଟା ହେଉଛି ଆୟତ ଚିତ୍ରର, ମନେ ରଖିଦେବ, ଆୟତ ଚିତ୍ରର ଯୋଉଟା ଲମ୍ବା ବାହୁ, ସବୁଠୁ ବଡ଼ ବାହୁ। ଏଇ ଦୁଇଟା ବଡ଼ ବାହୁ, AB ହେଉଛି ବଡ଼ ବାହୁ, CD ହେଉଛି ବଡ଼ ବାହୁ। ଏଇ ଦୁଇଟା ବଡ଼ ବାହୁକୁ ଆମେ କ'ଣ କହୁଛେ ନା ଦୈର୍ଘ୍ୟ ବୋଲି କହୁଛେ। ଅର୍ଥ AB ଜାଗାରେ ମୁଁ କ'ଣ ଲିଖିପାରିବି ନା ଦୈର୍ଘ୍ୟ ବୋଲି ଲିଖିପାରିବି। ଆଉ ଯୋଉଟା ଛୋଟ ବାହୁ ଦୁଇଟା, ଏପଟେ 7 ସେଣ୍ଟିମିଟର ଛୋଟ ଅଛି, ଆଉ DA ବାହୁ ଅଛି ଛୋଟ, ତାହେଲେ ଆମେ ଛୋଟ ଦୁଇଟାକୁ କ'ଣ କହିପାରିବା ନା ପ୍ରସ୍ଥ ବୋଲି କହିପାରିବା। ତାର ତ BC ଜାଗାରେ ମୁଁ କ'ଣ ଲେଖିବି, ପ୍ରସ୍ଥ ବୋଲି ଲିଖିପାରିବି। CD ଜାଗାରେ ପୁଣି CDଟା ହେଉଛି ବହୁତ ବଡ଼ ବାହୁଟା, ତାକୁ ଆମେ କ'ଣ କରିବା ନା ଦୈର୍ଘ୍ୟ ବୋଲି ଲେଖିବା। ଦୈର୍ଘ୍ୟ ବୋଲି ଲେଖିଲି। DA ବାହୁ, ଏଇ DA ବାହୁ କ'ଣ ନା DA ବାହୁ ହେଉଛି ସବୁଠୁ ସାନ ବାହୁ, ଯୋଉଟାକୁ ଆମେ ପ୍ରସ୍ଥ ବୋଲି କହୁଛେ। ଆୟତ ଚିତ୍ରରେ ସାନକୁ ସବୁବେଳେ ପ୍ରସ୍ଥ, ଆୟତ ଚିତ୍ରରେ ବଡ଼ ବାହୁକୁ ଆମେ କ'ଣ କରୁଛେ ନା ଦୈର୍ଘ୍ୟ ବୋଲି କହୁଛେ। DL ତ ହେଉଛି ସାନ, ସେଥିପାଇଁ ଆମେ ତାକୁ କ'ଣ କରିବା ନା ପ୍ରସ୍ଥ ବୋଲି ଲେଖିବା। ଏବେ ଦେଖିବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆକୁ ନେଇକି ଆମେ କ'ଣ କରିବା ନା ସୂତ୍ର ଗୋଟେ ତିଆରି କରିବା, ଯୋଉଟାକି ସହଜରେ ଆମକୁ ପରିସୀମା ମିଳିଯିବ। ଦେଖିବା। ଦେଖିଲ ଏଇ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମୁଁ କ'ଣ କଲି ନା ଏପଟେ ଗୋଟେ କପି କରିଦେଲି ସହଜରେ ବାହାର କରିବା ପାଇଁ ସୁବିଧା ହେବ, ତମକୁ ବୁଝିବାକୁ ସୁବିଧା ହେବ ବୋଲି ମୁଁ କ'ଣ କଲି ନା କପି କରିଦେଲି। ଏବେ କ'ଣ କରିବା, ଦେଖ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥକୁ ମୁଁ କ'ଣ କରିବି, ଦୈର୍ଘ୍ୟରେ କ'ଣ କଲି ନା ମିଶେଇଦେଲି, ପ୍ରସ୍ଥକୁ ପ୍ରସ୍ଥରେ କ'ଣ କଲି ମିଶେଇଦେଲି। ତା ଅର୍ଥ ଏବେ ଦେଖ ଦୈର୍ଘ୍ୟକୁ ଦୈର୍ଘ୍ୟ ଦୁଇଟା ଦୈର୍ଘ୍ୟ ମିଶିଲେ କ'ଣ ହେଲା, 2 ଦୈର୍ଘ୍ୟ ହେଇଗଲା। ପ୍ରସ୍ଥକୁ ପ୍ରସ୍ଥ, ଦୁଇଟା ପ୍ରସ୍ଥ ମିଶିଲା, ତାକୁ ଆମେ କ'ଣ କହିଲେ ନା 2 ପ୍ରସ୍ଥ ବୋଲି କହିଲେ। 2 ଗୁଣନ ପ୍ରସ୍ଥ ମଧ୍ୟ କୁହାଯାଇପାରିବ। ଏବେ କ'ଣ କରିବା ନା ଦେଖ ଆ ପାଖରୁ ଏତିକି ପାଖରୁ ମନେକର ରାଜୁ ପାଖରୁ ମୁଁ କ'ଣ କଲି ନା 2 ଟଙ୍କାଟେ ଧାର ଆଣିଦେଲି ଏଇଠିକି। ଏଇଟା ମନେକର ଇଏ ହେଉଛି ରାମଠୁ କ'ଣ କଲି, ରାମଠୁ ମୋତେ 2 ଟଙ୍କା ମୁଁ ଆଣିଦେଲି। 2 ଟଙ୍କା 2 ଜଣଙ୍କଠୁ ଆଣିଛି। ଯଦି 2 ଜଣଙ୍କଠୁ ଆଣିଲି
अर्थ एठी कौन रहा ना एठी दୈर्घ्य रहा अर्थ 2 टंका आनी सारा पर मन रखी था जदि समस्त सेम पैसा जब धरिक आसिली कौन करेंगे ना मुझे बंधनी बुलेबी बंधनी देवी आ पाखे जहाँ रहा राज्य पाखे कौन रहा 2 टंका गलापर केवल दୈर्घ्य रहा दୈर्घ्य को मुझे दୈर्घ्य लिखिली मिश्रण को मिश्रण लिखिली एपटे राम राम पाखर मुझे 2 टंका नहीं जाइए 2 टंका नहीं जाइए माने पाखे कौन रहा प्रस्थ रहा आमुझी जदि समस्त पाखर जदि सामान पैसा मुझे जाइए तो कौन कराब ना एपट साइड्रे यपट साइड्रे आपको बंधनी दिहब एपट साइड भी मत बंधनी दिहब देखिल एबे कौन करिया ना आउतरे टिके आकु टिके सजेकी टिके लिखिदबा एटा लास्ट स्टेटमेंट को हम कौन करिया सजेकी टिके लिखिदबा सजेकी लिखिदबा कौन ना हेड 2 गुणन दୈर्घ्य मिश्रण प्रस्थ है बुझिपार मन रखी तो 2 को जदि ब्रैकेट देकी दୈर्घ्य लिखाई आम 2 गुणन कहीपर अच्छा 2 गुणन दୈर्घ्य मिश्रण प्रस्थ आम आगुरी कौन करते ना जेकोसी आयत चित्र जब परिसीमा बाहर करा कौन करते ना दୈर्घ्य को मिसौले प्रस्थ को मिसौले पुणी दୈर्घ्य को मिसौले पुणी आउ थे प्रस्थ को कौन करते मिसौले एत 4 थर मिसा किसी दरकार नहीं एवं कौन करा ना दୈर्घ्य को प्रस्थ में मिसेदेवा से कौन करा ना 2 गोटे गुणन करदे बस आमर परिसीमा पलि आस सहजरे सूत्र गोटे बाहरी पड़ा ये सूत्र को आम व्यवहार करके कौन करवा ना काली की नेक्स्ट क्लास रे काली तो नुह नेक्स्ट क्लास रे कौन करवा ना देखा ये सूत्र को व्यवहार करके आम जेकोसी गोटे आयत चित्र जेकोसी आयत चित्र आम कौन करवा ना परिसीमा बाहर करा परिसीमा बाहर करा एवं तार किसी अभ्यास करवा आज एतिकी था यदि भिडियोटी भल लगी ताहले तुमर सांग मान पाखक सेयार करूँ प्राय पिलाମାନଙ୍କର सन्देह बा कन्फ्यूज रही जाए जे परिसीमा क्षेत्रफल भितर पार्थक्य कौन परिसीमा से माने प्रायतः ठीक रे बुझी पारंती नहीं से परिसीमा को ठीक रे बुझिया हेले ये वीडियो को कौन करंतु ना अन्य मानक पाखक शेयर करंतु धन्यवाद रहुछि।